ହ୍ୟାଲୋ, ମୁଁ ଗୋଟିଏ ଛୋଟ ପଦ୍ୟଟି ଲେଖିଥିଲି। ମୋ ରୁମମେଟ୍ ବିରେଚନ ରଣା, ଯିଏକି ଆର୍.ଏସ୍.ଟି ହାଇସ୍କୁଲ ଟିଚର୍, କିପରି ପାଇଲେ ତାଙ୍କର ଜର୍ଣ୍ଣି ବିଷୟରେ ଏହି ପଦ୍ୟଟି ଲେଖିଥିଲି। ତ ଚାଲନ୍ତୁ, ଏହି ପଦ୍ୟଟିକୁ ଆପଣଙ୍କୁ ମୋଟିଭେଟ୍ କରିପାରେ, ଆବୃତ୍ତି କରିବା। ଧର୍ମ ନାମେ ମା ମାଟିକୁ ନିନ୍ଦି ପ୍ରଥମ ଯୁଦ୍ଧେ ହାରିଲୁ ତୁହି, ସ୍ୱାଧୀନ କରି ପାରିଲୁ ନାହିଁ, ଅଯୋଗ୍ୟ ହାତେ ହାତକୁ ଦେଇ ମାରିଲୁ ତୁହି। ମା କାନ୍ଦିଲା ତୋରି ପାଇଁ। ଜନ୍ମିଲେ କଳୁ ମହାପୁରୁଷ, ଲଢ଼ିଲେ ଯୁଦ୍ଧ ଦେଇ ସାହସ, ଇଂରେଜ ହାରିଲା ଯୁଦ୍ଧ ଶେଷେ, କର୍ମଭୂମି ଏ ଭାରତ ବର୍ଷେ ଦେଲା ବିଜୟ, ଇଂରେଜ ଗଲେ ନିଜର ଦେଶ। ଆଧୁନିକ ଯୁଗେ ମାକୁ ନିନ୍ଦି ଅନ୍ଧବିଶ୍ୱାସେ କହନ୍ତି ନୀତି, ବରଗାଁର ଘୁଚାଙ୍ଗି ଲୋକେ ମାଟି ଆମର ଶୁଭ ଅଟେ। ଚାକିରି ଲାଗି ଚେଷ୍ଟା କଲେ ବି ପାଇବୁ ନାହିଁ, ପ୍ରଥମ ଚେଷ୍ଟାରେ ଶିକ୍ଷକ ପାଇଁ ନିଜକୁ ଗଢ଼ିଲି ନ କଥା ମାନି। ପରୀକ୍ଷା ପରେ ଫଳ ଆସିଲା, ସତରେ ମୋର ନାମ ନଥିଲା, ମନ ଭାଙ୍ଗିଲା, ଲୋକଙ୍କ କଥା ମନେ ପଡ଼ିଲା। ସମୟ ଥିଲା, ଅର୍ଥ ନଥିଲା, ଛେଳି ମେଣ୍ଢା ବିକି ଅର୍ଥ ଆସିଲା। ତିନୋଟି ସାଙ୍ଗ ଏକତା ହୋଇ ବ୍ଲକରେ ଘର ଭଡ଼ାଟି ନେଇ ପ୍ରସ୍ତୁତି ପାଇଁ ପଢ଼ିଲୁ ନିର୍ଧୁମ ନ କଥା ଶୁଣି। ପ୍ରିଲିମ୍ ପରୀକ୍ଷା ଫଳ ଆସିଲା, ପରୀକ୍ଷାର ଫଳ ସଫଳ ହେଲା, ମୁଖ୍ୟ ପରୀକ୍ଷାର ଦିଗ ଦିଶିଲା, ନିର୍ଧୁମ ପଢ଼ିବା ଲାଗି ରହିଲା। ହୋଟେଲ ଖାଇ ଯୁଦ୍ଧ ପାଇଁ ହାତେ ସମୟ ହେଲା, ମୁଖ୍ୟ ପରୀକ୍ଷାର ଫଳ ଆସିଲା, ତିନିରୁ ଦୁଇଙ୍କ ନାମ ଆସିଲା, ଖୁସିର ଲହରୀ ଖେଳିଗଲା, ନିଯୁକ୍ତି ପତ୍ର ହାତରେ ଥିଲା, ଯିଏ କଟିଲା 0.25 କମ୍ ହେଲା। ଆସିଲି ଗାଁକୁ ପାଇ ଚାକିରି, ଲୋକେ ଦେଖିଲେ କାବା ହୋଇ, କହିଲେ ଲୋକେ ମୋ ପାଖେ ଆସି, ଅଶୁଭ ନୁହେଁ ଆମ ମା ମାଟି ଦେଲୁ ଦେଖେଇ, ସ୍ୱକର୍ମ କରି ସଫଳ ହୋଇ। ଉଦାହରଣରେ ବିରେଚନ, ଯୁଦ୍ଧ ଜିତିଲେ ସେ କରି କର୍ମ, ଦୋଷୀ ନୁହେଁ ମା ଗାଁର ଜନ, ନିଜେ ଦୋଷୀ ତୁ ନ କଲେ କର୍ମ। ସମୟ ଅଛି, କର୍ମ କରି ଦେଖା ତୋ ଅଭିମାନ।